ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ ଦବାଇବାକୁ ବି ବିଲକୁଲ ବି ଭୁଲିବେନି। ତାହେଲେ ଆପଣଙ୍କୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଆଜି ଆମେ ଦେଖିବା ଜହ୍ନି ଆଳୁ ପୋସ୍ତ। ତ ଚାଲନ୍ତୁ, ଏଇଟା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି, ସେଇଟା ଦେଖିନେବା। ତ ମୁଁ ଏଇଠି 3ଟି ଜହ୍ନି ନେଇଛି, ଯାହାକୁ ମୁଁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି ଭଲରେ। ଆଉ 2ଟା ଆଳୁ ନେଇଛି, ଯାହାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ପିଆଜ ଆଉ ଟମାଟୋ ନେଇଛି। ଟମାଟୋ ଟୋଟାଲି ଅପସନାଲ୍। ମୁଁ ଟମାଟୋର ଟିକେ ଖଟା ଫ୍ଲେଭର୍ ଆସିବା ପାଇଁ ସେଇଟାକୁ ନେଇଛି ଆଉ ଛୋଟ ଛୋଟ କରି କାଟି ନେଇଛି। ଏଠି ବ୍ଲେଣ୍ଡିଂ ଜାର୍ରେ ମୁଁ 2ଟାରୁ 3ଟା ଖଣ୍ଡ ନଡ଼ିଆ ଆଉ 2 ଚାମଚ ପୋସ୍ତ, ତାକୁ ମୁଁ ଅଧଘଣ୍ଟା ହେଲା ବତୁରେଇକି ରଖିଛି। ଆଉ ଏଇଠି ସାଇଡ଼୍ରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଲୁଣ ଆଉ ଶୁଖିଲା ଲଙ୍କା ନେଇଛି। ତ ଏତିକି ଆମକୁ ଦରକାର। ତାପରେ ଏଟାକୁ ମୁଁ କ'ଣ କରିବି, ସେ ଯେଉଁ ଟମାଟୋ ଆଉ ପୋସ୍ତ ଆଉ ନଡ଼ିଆ, ତାକୁ ପୁରା ଗ୍ରାଇଣ୍ଡ କରିକି ବାଟି ନେବି। ଏଇଠି କଡ଼େଇ ବସେଇକି ମୁଁ ଟିକେ ସୋରିଷ ତେଲ ନେବି। ମୁଁ ସୋରିଷ ତେଲ ଟିକେ ଅଧିକ ନେଇଯାଇଛି, ଆପଣ ଚାହିଁଲେ ଆଉ ଟିକେ କମ୍ କରିକି ବି ନେଇପାରନ୍ତି। ଏଠି ତେଲର କିଛି ବେଶୀ ନେଲେ କିଛି ମାନେ ତେଲର ଏତେ କିଛି ଦରକାର ନାହିଁ, କିନ୍ତୁ ମୋର ପଡ଼ିଗଲା। ତ ଏଠି ପ୍ରଥମେ କ'ଣ କରିବି, ମୁଁ ତେଲ ଟିକେ ଗରମ ହେଲା ପରେ ସେଠି ଆଳୁଟାକୁ ପକାଇକି ଟିକେ ଭାଜି ନେବି। 1 ମିନିଟ୍ ଖଣ୍ଡେ ଭାଜି ନେବି ପ୍ରଥମେ। ଆଉ ଯେହେତୁ କଞ୍ଚା ଆଳୁ, ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ଏଟାକୁ ପ୍ରଥମରୁ ଟିକେ ଭାଜିଦେଲେ ଭଲ। ଆପଣ ଏଠି ସିଝା ଆଳୁକୁ ବି ୟୁଜ୍ କରିପାରିବେ, ବଟ୍ ସିଝା ଆଳୁ ନେଲେ ତ ଆପଣ ତାକୁ ପ୍ରଥମେ ଟିକେ ଜଷ୍ଟ ତେଲରେ ଭାଜି ନିଅନ୍ତୁ, ନହେଲେ ସେଇଟା ମିଶିଯିବ ପୁରା। କଞ୍ଚା ଟିକେ କଞ୍ଚାଳିଆ ଥାଇକି ତାକୁ ଆପଣ ନେବେ ଯଦି ନେଇପାରନ୍ତି, ସିଝା ଆଳୁ ଯଦି ଆପଣଙ୍କ ପାଖରେ ଅଛି। ନହେଲେ ଆପଣ ଏମିତି କଞ୍ଚା ଆଳୁକୁ କାଟିକି ନେଇପାରିବେ। ଟିକେ ଲୁଣ ପକାଇଦେଲି ମୁଁ, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ତାପରେ ମୁଁ ଯାହା ବି କାଟିକି ରଖିଥିଲି ଜହ୍ନି, ସେଗୁଡ଼ାକୁ ପକାଇଦେଲି। ଦେଖନ୍ତୁ, ଲୁଣ ଅଲରେଡ଼ି ପଡ଼ିସାରିଛି, ତ ଆଉ ଏଇଠି ଲୁଣ ପକାଇବା ଦରକାର। ତ ମୁଁ ଏଇଠି ଟିକେ ଏପଟ ସେପଟ କରିକି 2ଟା ଯାକ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, ଯେମିତିକି ଜହ୍ନିରୁ ଯାହା ବି ସବୁ ପାଣି ଅଛି ସବୁ ବାହାରିଯାଏ। ଆଉ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଭାଜି ନେଉଛି। ଟିକେ ଟାଇମ୍ ଗଲା ପରେ ଏଠି ସବୁ ପାଣି ଗୁଡ଼ାକ ବାହାରିଯିବ ଆଉ ଜହ୍ନିରେ ବି ଯାହା ବି। ଦେଖନ୍ତୁ, ଏବେ ପୁରା ଜହ୍ନି ପୁରା ଅଧା ସିଝିବା ଅବସ୍ଥାକୁ ପଳେଇ ଆସିଲାଣି ଆଉ ଆଳୁ ବି ଅଲମୋଷ୍ଟ ମୋର ସିଝିଗଲାଣି। ତ ମୁଁ ଏଟାକୁ କ'ଣ କରିବି, ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ଏଟାକୁ ମୁଁ ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିନେଉଛି। ତ ଏବେ ବାହାର ଜହ୍ନି ଆଉ ଆଳୁ ପୁରା ତ ପ୍ରପରଲି ସିଝି ସାରିଛି। ତ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସବୁ ବାହାର କରିସାରିଲା ପରେ ପୁଣି ସେଇ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ ଆଉ ଅଳ୍ପ ଟିକେ ତେଲ ନେଲି, ଅଳ୍ପ ଟିକେ ତେଲ। ତାପରେ ସେଠି କ'ଣ କରିବି, ଯାହା ବି ମୁଁ ଯେଉଁ ଜିରା ବାହାର କରିକି ରଖିଥିଲି ଆଉ ଶୁଖିଲା ଲଙ୍କା, ସେଇଟାକୁ ମୁଁ ପକାଇ ନେବି ସେଇଥିରେ ଆଉ ସେଇଟାକୁ ଭଲସେ ଭାଜି ନେବି। ଦେଖନ୍ତୁ, ମୋ ଜିରା ବି ଭଲସେ ଫୁଟି ସାରିଲାଣି ଆଉ ଶୁଖିଲା ଲଙ୍କା ବି ହେଇସାରିଲାଣି। ତ ମୁଁ ଏବେ ଯାହା ଛୋଟ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଏମିତି ଫ୍ରାଏ କରି କରି ଭାଜି ନେବି। ପିଆଜଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ୱେଟ୍ କରିବି। 1 ମିନିଟ୍ ପାଖାପାଖି ତାକୁ ଭାଜିବି। ଏବେ ଗୋଟେ ଛୋଟ ହାଫ୍ ସ୍ପୁନ୍ରୁ ବି କମ୍ ଅଦା ରସୁଣ ପେଷ୍ଟ ମୁଁ ନେଇକି ପକାଇଛି ଏଠି। ଅଦା ରସୁଣ ପେଷ୍ଟ ଟୋଟାଲି ଅପସନାଲ୍, ଆପଣ ନେଇପାରନ୍ତି, ନ ନେଇ ବି ପାରନ୍ତି। ମୋତେ ଅଦା ରସୁଣର ଫ୍ଲେଭର୍ ଟିକେ ଆସିବା ପାଇଁ ଆଉ ଟିକେ ମସଲାର ଟିକେ ମସଲା ଲାଗିବ, ସେଥିପାଇଁ ମୁଁ ଛୋଟ ଅଦା ରସୁଣ ମାନେ ଅଧ ଚାମଚରୁ ବି କମ୍ ପକାଇଛି। ତ ଆପଣ ଟିକେ ହେବ ପକାଇଲେ ତା'ର ସ୍ମେଲ୍ଟା ଭଲ ଆସେ, ସେଥିପାଇଁ ମୁଁ ପକାଇଛି। ତାପରେ ମୁଁ କ'ଣ କରିବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲସେ ଭାଜି ନେବି। ଆଉ 2 ଟୋପାରୁ 3 ଟୋପା ପାଣି ମୁଁ ଏଇଠି ପକାଇଛି, କାହିଁକିନା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜୁଛେ। ଆଉ ଯଦି ଏଥିରେ ପାଣି ଆପଣ ଟୋପା ଟିକେ ନ 2 ଟୋପା ନ ଦିଅନ୍ତି, ତ ଭଜା ମସଲା ଯେଉଁ ଶୁଖା ମସଲା ଜଳିଯିବାର ଭୟ ଥାଏ। ତ ସେଇଟାକୁ ମୁଁ ସେଥିପାଇଁ ଟିକେ ଭାଜିବା ପାଇଁ ପକାଇଦେଲି ସେଇଟା। ଆଉ ଏଇଟା ହେଉଛି ମୋର ଅଦା ରସୁଣ ପେଷ୍ଟ, ଯେଉଁ ପୋସ୍ତ ଆଉ ନଡ଼ିଆର ପେଷ୍ଟଟା, ଯେଉଁଟାକି ମୁଁ ଏବେ ଏଇ ଯେଉଁ ଜହ୍ନି ଆଉ ଆଳୁ ମୁଁ ପକାଇଲି କଡ଼େଇରେ, ତା ଉପରେ ପକାଇବି। ବଟ୍ ଟିକେ ହଳଦୀ ଆଉ ଲଙ୍କାର ଫ୍ଲେଭର୍ ଏଥିରେ ବି ଆସିବା ପାଇଁ ମୁଁ ଫାର୍ଷ୍ଟରେ ଏଇ ପକାଇଦେଲି ଏଇ ଯେଉଁ କଡ଼େଇରେ ଜହ୍ନି ଆଉ ଆଳୁକୁ। ତାପରେ ତାକୁ ଟିକେ ଭାଜି ନେବି ଜଷ୍ଟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ତ ତାକୁ ଏବେ ଟିକେ ଜଷ୍ଟ 30-40 ସେକେଣ୍ଡ ପାଇଁ ମୁଁ ଭାଜି ନେଲି ଦେଖନ୍ତୁ। ଆଉ ତାପରେ ଏଇ ବଟାଟା ଏଇଠି ପକାଇଦେବି। ଏଇ ବଟାରେ ଟମାଟୋ ଅଛି ଆଉ ପୋସ୍ତ 2 ଚାମଚ ଅଛି ଆଉ 2ଟାରୁ 3ଟା ଖଣ୍ଡ ନଡ଼ିଆ ଅଛି, ଯାହାକୁ ବି ଆମେ ପୁରା ଭଲସେ ଗ୍ରାଇଣ୍ଡ କରି ନେଇଛେ। ଯଦି ଆପଣ ଗୋଟିଏ ମାନେ କ'ଣ ଯେ ବତୁରେଇଲା ଟାଇମ୍ରେ ଯଦି ଗୋଟିଏ ଗିନାରେ ଆଉ ତାପରେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରନ୍ତି, ତାହେଲେ ସେଇଟା ସେଇଠି ଲାଗିଯିବାର ଭୟ ଥାଏ, ମାନେ ଲାଗିକି ଛାଡ଼େନି, ସେ ସାଇଡ଼୍ରେ ଲାଗିକି ରହିଯାଏ। ତ ସେଥିପାଇଁ ମୁଁ ଡାଇରେକ୍ଟ ସେଥିରେ ହିଁ ରଖିକି ସେଥିରେ ହିଁ ବତୁରେଇକି ସେଥିରେ ହିଁ ଗ୍ରାଇଣ୍ଡ କରିଦେଲି। ଆଉ ପୋସ୍ତକୁ ଆପଣ ଅଧଘଣ୍ଟା ଆଗରୁ ବତୁରେଇଲେ ସେଇଟା ଟିକେ ଭଲସେ ଗ୍ରାଇଣ୍ଡ ହୁଏ। ଆଉ ଯଦି ଆପଣ ଗରମ ପାଣି ପକେଇକି ଗ୍ରାଇଣ୍ଡ କରିବେ ତ ଆଉ ଟିକେ ଭଲସେ ଗ୍ରାଇଣ୍ଡ ହେଇଯାଏ, ନହେଲେ ବି ଗ୍ରାଇଣ୍ଡ ହେବ। ଆମେ ସେଥିରେ ଟମାଟୋ ଆଉ ଇଏ ସେଥିପାଇଁ ପକେଇଛେ। ଟମାଟୋ ବି ଟୋଟାଲି ଅପସନାଲ୍। ଟମାଟୋ ଆପଣ ଟିକେ ମୋତେ ଖଟା ଫ୍ଲେଭର୍ ଟିକେ ଆସିବା ପାଇଁ ମୁଁ ସେଇଟା ପକେଇଛି, ଆପଣ ଚାହିଁଲେ ସେଇଟାକୁ ନ ପକେଇ ବି ପାରନ୍ତି, ଟମାଟୋର କିଛି ଦରକାର ନାହିଁ ଏଇଠି। ତ ଯାହା ବି ମସଲା ଆମେ ପକେଇଲେ ସେ ଯେଉଁ ପେଷ୍ଟ ସେଇଟା ଏବେ ଭଲସେ ଭାଜି ହେଇଗଲାଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ମୁଁ ତାକୁ କ'ଣ କଲି, ସେଥିରେ ଯେଉଁ ସାଇଡ଼୍ରେ ଯେଉଁ ଲାଗିଥିଲା ସେଥିରେ ପାଣି ଟିକେ ପକେଇକି ତାକୁ ଏଇଥିରେ ପୁଣି ପକେଇ ନେଲି। ତ ଏଇଟା ଟିକେ ପାଣିଆ ହେଇକି ରହିଲେ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ଟିକେ ଏଇଟାକୁ ପାଣି ଥିକ୍ ଗ୍ରେଭି ଥିଲା ଟାଇପ୍ର କରିବେ, ବହୁତ ହି ଶୁଖା କରିବେନି। ମୁଁ ବହୁତ ଶୁଖା ହେଇଯାଇଥିଲା ମୋର, ପୁଣି ମୁଁ ଖାଇଲା ଟାଇମ୍ରେ ତାକୁ ଅଳ୍ପ ଗରମ ପାଣି ଦେଇକି ତାକୁ ଫୁଟେଇକି ପୁଣି ଖାଇଲୁ ଆମେ। କାହିଁକିନା ଏଇଟା ରହିବ ଯଦି 10-15 ମିନିଟ୍ ନା, ତ ସେଇଟା ପୁରା ଶୁଖିକି ପୁରା ମୁଦା ଟାଇପ୍ ହେଇଯାଏ, ହେଲା ନା। ତ ସେଥିପାଇଁ ଆପଣ ଏଟାକୁ ଟିକେ ପାଣିଆ ହିଁ ରଖନ୍ତୁ, ବେଶୀ ମାନେ ବେଶୀ ଶୁଖା କରନ୍ତୁନି। ଟିକେ ପାଣିଆ ରହିଲେ ଗରମ ଗରମ ଭାତ ସହିତ ନା ବହୁତ ହି ଟେଷ୍ଟି ଲାଗିଥାଏ ଏଇ ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ ଏଇଟା ବହୁତ ଟାଇମ୍ ହେଲାଣି ଫୁଟିଲାଣି, ଆଉ ଆମର ଦେଖୁଥିବେ ଆଳୁ ଆଉ ଜହ୍ନି ତ ପୁରା ଭଲସେ ସିଝି ସାରିଛି। ତ ଆମର ଜହ୍ନି ଆଳୁ ପୋସ୍ତର ରେସିପି ଏକଦମ ପୁରା ଜହ୍ନି ଆଳୁ ପୋସ୍ତ ପୁରା ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଜଷ୍ଟ 20 ସେକେଣ୍ଡ ପାଇଁ ତାକୁ ଟିକେ ଘୋଡ଼େଇକି ରଖିଦେଲି, ତାକି ଯେଉଁ ସାଇଡ଼୍ ଆଡ଼ୁ ଯାହା ବି ତେଲ ଥିବ, ମାନେ ମସଲାଟା ଭାଜି ହେଇକି ସାଇଡ଼୍ ଆଡ଼ୁ ଯାହା ତେଲ ଥିବ ସେଇଟା ବାହାରିଯିବ। ଦେଖନ୍ତୁ ବହୁତ ଭଲସେ ଚଲେଇ ନେବା ଏବେ। ଏବେ ଦେଖନ୍ତୁ ଆଳୁ ପୁରା ଭଲସେ ସିଝି ଯାଇଛି, ଜହ୍ନି ତ ପୁରା ସିଝିକି ମିଶିଗଲାଣି। ତ ଆମର ଏଇ ଟେଷ୍ଟି ଆଉ ଡେଲିସିୟସ୍ ଜହ୍ନି ଆଳୁ ପୋସ୍ତର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ ଆଉ ଏତିକି ପାଣିରେ ହିଁ ବନ୍ଦ କରିବେ, ତ ଆଉ ବେଶୀ ଶୁଖିଲା କରିବେନି। ତ ଉପରେ ମୁଁ ଟିକେ ଧନିଆ ପତ୍ର ପକେଇ ନେଉଛି। ଦେଖନ୍ତୁ ତ ଆମର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି, ଆଉ ଏଇଟାକୁ ମୁଁ ବନ୍ଦ କରିଦେବି। ମୁଁ ଆପଣଙ୍କୁ ଏବେ ଆମେ ଖାଇଲା ଟାଇମ୍ର ମୁଁ ଫଟୋ ଦେଖାଉଛି। ଦେଖନ୍ତୁ ଆଉ ଏଇଟାକୁ ମୁଁ ଟିକେ ଗରମ ପାଣି ଆଉ ଟିକେ ପକେଇକି ଫୁଟେଇଥିଲି, ଆଉ ଟିକେ ଧନିଆ ପତ୍ର ପକେଇକିନା। ତ ଦେଖନ୍ତୁ ଏଇଟା ହେଉଛି ତା'ର ଫଟୋ, ମୁଁ ଆପଣଙ୍କୁ ଦେଖାଉଛି। ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଡେଲିସିୟସ୍ ରେସିପି। ରହୁଛି, ଧନ୍ୟବାଦ।